ॐ मधुमन् मे निक्रमणं मधुमन् मे परायणं वाचा वदामि मधुमत भूयासं मधुसंदृशं। हे प्रभु, मोर गमन आगमन एवं जीवनर प्रत्येक क्षण मधुमय हो, ये पवन मध्य मधुमय हो, समग्र जीवन मधुमय हेले मु अन्य को मित्र दृष्टि रे देखिबी एवं अन्य माने मध्य मते मित्र दृष्टि रे देखंतु, ए आशीर्वाद ए प्रार्थना कामना करूछि। बालकमर बोलकर आज अध्याय को समस्त श्रोता बंधु मान समस्त दर्शक बंधु मान मोर श्रद्धा सम्मान भक्ति निवेदन करूछि। आम गहन तीन जन बालक बालिका एवं सेमानकर पितामाता आम सहित सम्मिलित होती। प्रथम सेमानकर परिचय नवा और तापर गोटे विषय को अति टिके आमे ता भितरे प्रवेश करी तार तथ्य एवं तत्व को जानिबा पई प्रयत्न करिबा। जे तोर परिचय कहिलु विश्वेदा पत्रा सिंह मां को दियो मीनाक्षी पत्रा सिंह आपन कोन पद्मचरण पत्रा सिंह बहुत परिचय कहिलु समीर महापात्र सुजाता महापात्र कोन परिचय दियो तारेश्वर महापात्र बहुत परिचय कहिलु रंजीत साहू हां मां को दियो तीता साहू बिरिड्रस हाँ बाबू दिंतु शरद कुमार साहू खनपड़ा बिरेडी बहुत धन्यवाद। आम समस्ते सम्मिलित भाव ही विचार करवा आम एकत्रित हो शास्त्र लिखाई एक ध्यान द्वयर विद्या जदि एकुटिया बसीच ईश्वर संपर्क में ध्यान कर ध्यान करार अर्थ ईश्वर संबंध में चिंतन कर धेय चिंतायाम धेय शब्दर अर्थ हो चिंतन करवा कौन चिंतन करवा ईश्वर गुण कर्म स्वभाव ईश्वर केमी दयालु ईश्वर केमी निराकार ईश्वर केमी सर्वशक्तिमान एक सब मन मन चिंतन करवा ईश्वर सर्वशक्तिमान भी भाविले आम शक्ति को आम भावानी एत अभिमान करवानी ईश्वर निश्चित भरोसा आसो से जदि दीज हेल्ले कौन करवा एक ध्यान द्वयर विद्या जदि दीज हेल्ले बस कि विद्या चर्चा करवा बर्तन आम तो दीजु अधिक हो गले बर्तन कौन करवा विद्या चर्चा करवा ना अविद्या चर्चा करवा सतरे दीज जन को दीज अधिक हेल्ले विद्या चर्चा करती आप जन को दीज स्त्री लोक तृतीय लोक आलोचना करती ना विद्या चर्चा करती हाँ निजे कौन जा सी तो पालन करूना मुझ कौन करी शास्त्र कहले एक ध्यान द्वयर विद्या एकुटिया जदि अच ईश्वर संबंध में चिंतन कर निजर कर्म संबंध में चिंतन कर आज किसी खराब कम कर गाड़ी दे कि मन में दुख दे कि चिंतन कर एकुटिया जदि अच जदि आउ जन कई आसला तेल ता सहित भावर विनिमय कर देख प्रभु कड़े सुंदर देखते सूर्य देखते आम सवाल को देखुचे प्रभु सेमती भूमि देखे आम समस्त चलुचे ईश्वर कथ आलोचना करवा ना घर कथ आलोचना करवा ए आम तो दीज बस तृतीय लोक आलोचना करते आम कथ को आलोचना हुए कि पु झी पुमती झील एमती पु एमती एमती कथ आलोचना करके समयटा को नष्ट कर आज्ञा जानवे हजि जा पैसा पुनः मिल पार क्षय होता स्वास्थ्य पुणी मिल पार विरक्ति किंबा आपण को शत्रु भावि बंधु हे तो दिने मित्र हो पार किंतु चली जाइथिबा समय कोटी टंका देले भी केबे मिलिबोनी मिलिबो आपण चेष्टा कले मध्य कोटी कोटी टंका खर्च कले भी गत काली ए समय को पाइबा आपण तनु समय काहे दुरुपयोग करछन देया ओडे मूल्यवान समय को ठीक कामर लगांत गोटिए क्षण को मध्य नष्ट करंतु नाही सेते पई शास्त्रकार जो कथा कहिले जदि केही नाहंती आपण एकुटी आछंती ईश्वरंकर चिंतन करंत हे प्रभु तुम मत मनीष जन्म देच एभली दुर्लभ जन्म देच मु आपण काम करी ना क्या काम करी जदि कई बंधु जुटीगले जदि कई माँ कि भौणी जुटीगले कि जदि कई भाई जुटीगले कौन कर आवश्यक ईश्वर संबंध में निजर पिला संबंध में निजर पिला केमी उन्नत करवा निज पर केमी श्रृंखलित करवा निजर धार्मिक वृत्ति केमी वृद्धि करवा क्यों क्यों सांग सहित मिसले आम जीवन बदली जीव यही सब कथा चिंतन करवाना ता पुअर बयस के झीर बयस के कौन मिल आमको बेले बेले अजथा समय नष्ट कर जानते दीज आलोचना करुवे से रामर झीर बयस षोह वर्ष से षोह नुए अठर दीज लगे गोल जाए कौन देखो ता झी ता घर ये तरह बस कि दीजा पटी मुंड हुए ना एमती अजथा कथार कहीं समय नष्ट अजथा कथार समय नष्ट द्वारा कौन हुए प्रभु आमको जो मूल्यवान समय टिकक दे जानते समाज में संसार में सबुठ सुंदर पदार्थ ईश्वर हूँ समय ये समय को आज केमी विनिजोग करेंगे से विचार टिकक प्रभु आमको खाली छाड़ी ना माँ पाखे बापा पाखे आचार्य पाखे ज्ञानी लोक मान पाखे समय को केमी विनिजोग करवा
ଏଇ ସମୟକୁ ଯିଏ ବିନିଯୋଗ କରିବା ଶିଖିଛି ସେ ଜୀବନର କଳାକୁ ଶିଖିଛି, ଆଉ ଯିଏ ଜୀବନର କଳାକୁ ଶିଖିଛି ସେ ବଞ୍ଚିବାର କଳା ଶିଖିଛି, ଏବଂ ବଞ୍ଚିବାର କଳା ଯିଏ ଶିଖିଛି ତା'ର ବଞ୍ଚିବାର ଲକ୍ଷ୍ୟ ସେ ସାଧନ କରିବାରେ ନିଶ୍ଚିତ ସଫଳ ହୁଏ। ଅନେକ ସମୟରେ ଆମେ ବହୁ ଦେଖିବେ ସମାଜରେ ବହୁତ ପ୍ରତ୍ୟୁତ୍ପନ୍ନ ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆମେ ମହାତ୍ମା କହୁ, ମହାପୁରୁଷ କହୁ, ଏବଂ ବିଭିନ୍ନ ପ୍ରକାର ଆମେ ତାଙ୍କୁ କେତେ ପ୍ରକାର ଚିନ୍ତନ କରୁ, ଯାହାଙ୍କର ଆଦର୍ଶ ଚରିତ୍ରକୁ ଆମେ ଗ୍ରହଣ କରି ଆମ ଭିତରେ କେତେବେଳେ ଲୋଭ ମୋହ ଈର୍ଷାଦ୍ୱେଷ ଆସୁଥିଲେ ଆମେ ସେଥିରୁ ବିଚଳିତ ହଉ। ଦେଖିବେ ଆମ ଭିତରେ ହଠାତ୍ କ୍ରୋଧ ଆସିଲା। ଆମେ ଶୁଣିଥିଲେ କ୍ରୋଧ କରିବା ଦ୍ୱାରା ମନୁଷ୍ୟର ନିଜର କ୍ଷତି ହୁଏ, ଏ କଥା ଯଦି ମନେ ପଡ଼ିଯିବ ଆମ ରାଗଟା କରିବା କରିବା ନା ଛାଡ଼ିଦେବା, ଆମେ ସିନା ଠିକ୍ ସମୟରେ ସେଇ ଜିନିଷ ମିଳିନେ ହେବ, ମୋ କଥା ମିଳୁନି ତ ଆମେ ସବୁ ଶୁଣିଲେ ତାକୁ କ'ଣ କରିବା। ଯଦି ଆମେ ଭଲ ଜିନିଷ ଆମ ଘରେ ଶୁଣିବା, ଭଲ ଜିନିଷ ଆମ ଘରେ ଲେଖିବା, ଭଲ ଜିନିଷକୁ ବାରମ୍ବାର ମନେ ପକାଇବା, କ'ଣ ହେବ ଜାଣିଛନ୍ତି ନା, କୌଣସି ଯଦି ବିପରୀତ କର୍ମ କଲାବେଳେ ସେଇ କଥାଟା ଆମର ମନେ ପଡ଼ିଯିବ, ସେଇ ବାକ୍ୟଟା ଆମକୁ ଲକ୍ଷ୍ୟ ପଡ଼ିଯିବ, ହେଲେ କ'ଣ କରିବା। ଆମେ ଯେଉଁ ଖରାପ ଆଡ଼ିକି ଯାଉଥିଲେ ଧୀରେ ଧୀରେ ଭଲ ଆଡ଼ିକି ପଳେଇ ଆସିବା ନା ନାହିଁ, ଏକ ଚିନ୍ତନ କରିବା ଦରକାର। ଏହି ଦୃଷ୍ଟିରୁ ଏ ସମାଜରେ ଅନେକ ମହାତ୍ମା ମହାପୁରୁଷ ଅଛନ୍ତି ଯେଉଁମାନଙ୍କର ଜୀବନ କେବଳ ଅନ୍ୟମାନଙ୍କ ପାଇଁ। ଆପଣ ଭାବନ୍ତୁନି ମହାତ୍ମା ମହାପୁରୁଷମାନେ ଯେ ଅତ୍ୟନ୍ତ ଦରିଦ୍ର ଘରେ ଜନ୍ମ ହୋଇଥିଲେ, ଖାଇବାକୁ ପାଇନାହାନ୍ତି ବୋଲି ବାବାଜୀ ହୋଇଛନ୍ତି, ଅନ୍ୟମାନଙ୍କ ଘରେ ମାଗି ଯାଚି ଖାଉଛନ୍ତି ବୋଲି, ଆପଣ ଭାବନ୍ତୁନି ସେମାନେ ତାଙ୍କ ଜୀବନକୁ କେମିତି ତ୍ୟାଗ କରିଛନ୍ତି କଳ୍ପନା କରିପାରିବେନି। ସେମାନେ ସାଂସାରିକ ସୁଖ ଭୋଗ କରିନାହାନ୍ତି, ବିବାହ କରି ସନ୍ତାନ ସନ୍ତତି ଜନ୍ମ କରି ଗୋଟେ ସୁନ୍ଦର ଗୃହସ୍ଥ ହୋଇକି ଜନ୍ମ ହେବା, ଆମେ କେବଳ ପିଲାଛୁଆଙ୍କ କଥା ବୁଝି ବୁଝି ଜୀବନ ଚାଲିଯିବା, ଏଇଥିପାଇଁ ସାଙ୍ଗେ ଜୀବନ ଆସିନି। ସେମାନେ ଗୋଟିଏ ସଂସାର ସିନା କରିନାହାନ୍ତି କିନ୍ତୁ କୋଟି କୋଟି ସଂସାରକୁ ନିର୍ମାଣ କରିଛନ୍ତି। ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ସ୍ୱାମୀ ଦୟାନନ୍ଦ କୁହନ୍ତୁ, ସ୍ୱାମୀ ଶ୍ରଦ୍ଧାନନ୍ଦ କୁହନ୍ତୁ, ସ୍ୱାମୀ ଦୟାନନ୍ଦ ସ୍ୱୟଂ ଗୋଟିଏ ସଂସାର କରିନାହାନ୍ତି ସତ୍ୟ, କିନ୍ତୁ କୋଟି କୋଟି ସଂସାରକୁ ରକ୍ଷା କରିଦେଇଛନ୍ତି, ବେଦର ମାର୍ଗକୁ ଆଣି କୁସଂସ୍କାର ଅନ୍ଧବିଶ୍ୱାସରୁ ରକ୍ଷା କରି ସାଧୁସନ୍ଥମାନେ କରିଛନ୍ତି ନା। ଆଚ୍ଛା ଆମ ଜୀବନରେ ସାଧୁସନ୍ଥମାନଙ୍କ ଠାରୁ ସବୁବେଳେ ଶୁଣିବା ଆମ ପିଲାମାନଙ୍କୁ ସାଧୁସନ୍ଥ କରିବା ପାଇଁ ଚେଷ୍ଟା କରିବା ନା ନାହିଁ, ନା ଯାହା ଗଲା ଗଲା ଆମେ କାହିଁକି ତିଆରି କରିବୁ, ଏତେ ଅଡ଼ୁଆ କି ଆମ ପୁଅ ଝିଅକୁ ଆମେ ବାହାଘର ନ କରି ବାବାଜି କରିମୁ ନା କ'ଣ ହେଇ ଯାଆନ୍ତି। ତାପରେ ହେଲା ବି ଆଗରୁ ପାଞ୍ଚ ଦଶଟା ଥିଲା ନହେଲେ ଗୋଟେ ବାବାଜି ହେଇଲେ ଦୁଇ ଚାରିଟା ଚଳ, ସବୁ ତ ଗୋଟେ ହେଇନିକି ଆଉ ତ କିଏ କ'ଣ କରିବ ତୁମକୁ। ତେଣୁ ସନ୍ନ୍ୟାସୀମାନଙ୍କର ଜୀବନକୁ ଅନୁଧ୍ୟାନ କରନ୍ତୁ, ସନ୍ନ୍ୟାସୀମାନେ କେତେ ତ୍ୟାଗ ଆପଣ କଳ୍ପନା କରିପାରିବେନି ସେ ତ୍ୟାଗ। ସ୍ୱାମୀ ବିବେକାନନ୍ଦ ଯେତେବେଳେ ନରେନ୍ଦ୍ରରୁ ଯେତେବେଳେ ବିବେକାନନ୍ଦ ହେଲେ ଆପଣ ଜାଣିଛନ୍ତି ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚିଲେ, ତାଙ୍କର ମୂଳ ନାଁ ଥିଲା ନରେନ୍ଦ୍ରନାଥ। ନରେନ୍ଦ୍ରରୁ ବିବେକାନନ୍ଦ ହେବା ପାଇଁ କମ୍ କଥା ନୁହେଁ, ସୁନାରୁ ଅଳଙ୍କାର ହେବା ପାଇଁ କେତେ ମାଡ଼ ଖାଏ, ସୁନା ଖାଏ ନା ନାହିଁ, ଚୁତା ପାହାର ଖାଏ ନା ନାହିଁ ଆଜ୍ଞା, ସୁନାଟାକୁ ଅଳଙ୍କାରରେ ତିଆରି କରିବା ପାଇଁ ଆମେ ତ ଅଳଙ୍କାର ପିନ୍ଧିକି ବୁଲୁଛୁ, କିନ୍ତୁ ସୁନାଟା ଅଳଙ୍କାର ହେବା ପାଇଁ କେତେ ପ୍ରହାର ଖାଇଛି, କେତେ ଘଷା ଖାଇଛି, କେତେ ନିଆଁର ପୋଡ଼ା ଖାଇଛି, ଇଏ ସବୁ ଖାଇଛି ବୋଲି ସେ ସୁନା ନା, ଏ କଥା ଯଦି ଅନ୍ୟ ଆଡ଼େ ଚେଷ୍ଟା କରିବା କେମିତି ହେବ। ତେଣୁ ନରେନ୍ଦ୍ରନାଥରୁ ବିବେକାନନ୍ଦ ହେବା ପାଇଁ କେତେ କଷ୍ଟ ସହିଛନ୍ତି। ଦିନେ ଦିନେ ରାମକୃଷ୍ଣ ପରମହଂସ ତାଙ୍କୁ କିଛି କଥା କହିଲେନି, ଆସିବେ ପ୍ରଣାମ କରିବେ ସେ ଶୁଣିବେ ମୁହଁ ବୋଲି ଦେଇ ଚାଲିଯିବେ। ରାମକୃଷ୍ଣ ପରମହଂସ କିନ୍ତୁ ଭାବିଛନ୍ତି ଯେ ବିବେକାନନ୍ଦ ଭିତରେ ମୁଁ ପ୍ରକୃତ ଗୁରୁଭକ୍ତି ଲକ୍ଷ୍ୟ କରିବା ପାଇଁ ସେ କଥା କରୁଛନ୍ତି। ବିବେକାନନ୍ଦ ଆସନ୍ତି, ସବୁଦିନେ ପ୍ରଣାମ କରନ୍ତି, ଚାଲିଯାଆନ୍ତି, ରାମକୃଷ୍ଣ ପରମହଂସ ଆଶୀର୍ବାଦ ବି ଦିଅନ୍ତିନି, କିଛି କହନ୍ତିନି, ମୁଁ ବୋଲି ଚାଲିଯାଆନ୍ତି, କିନ୍ତୁ ଇଏ ପ୍ରତିଦିନ ପ୍ରଣାମ କରନ୍ତି। ଦିନେ ପଚାରିଲେ, ମାନେ ବହୁତ ଦିନ ଗଲା ପରେ ଦିନେ ପଚାରିଲେ, କହିଲେ ନରେନ୍ଦ୍ର ସେତେବେଳେ ବିବେକାନନ୍ଦଙ୍କର ଆଖ୍ୟା ହେଇନଥାଏ, ସନ୍ନ୍ୟାସ ଦୀକ୍ଷା ନେଲା ପରେ ତ ବିବେକାନନ୍ଦ ହେଲେ ନା, କହିଲେ ନରେନ୍ଦ୍ର ତୁ ମୋତେ ବାରମ୍ବାର ପ୍ରଣାମ କରୁଛୁ, ମୁଁ ତୋତେ ଆଶୀର୍ବାଦ ବି ଦେଉନି, ତୋତେ ଚାହୁଁନାହିଁ କି ତୋତେ ମଧୁର କଥାରେ ଆସେ ମାନେ ତୋତେ ହଉ ବୋଲି ବି କହୁନାହିଁ, ତୋତେ କ'ଣ ମନରେ କିଛି ବିକାର ହେଉନି। ହେଲେ ବିକାର କାହିଁ ହେବ ଆଜ୍ଞା, ମୋର କାମ ହେଲା ଆପଣଙ୍କୁ ପ୍ରଣାମ କରିବା, ଆଶୀର୍ବାଦ ଦେବା ନ ଦେବା କାମ ଆପଣଙ୍କର ନା ମୋର, ସତରେ ଏମିତି ବୁଝିଗଲେ ଜୀବନ ବଦଳି ଯାଆନ୍ତାନି। ମୋର କାମ ହେଲା ମୋର ଶାଶ୍ୱଶ୍ୱରଙ୍କୁ ମୋ ବାପା ମାଆଙ୍କୁ ପ୍ରଣାମ କରିବା, ଆମ ସେବା କରିବା, ମୋ ପୁଅ କରିବ ନ କରିବ ଅଲଗା କଥା, ମୋ ପୁଅ ନ କଲେ ତା ଫଳ ସେ ପାଇବ, ମୋର କର୍ତ୍ତବ୍ୟ ଜୀବିତ ପିତାମାତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମୁଁ ସେବା ନ କରି ଛାଡ଼ିବିନି। ମୁଁ ଏକୁଟିଆ ସେବା କରୁଥିଲି, ମୋ ସ୍ତ୍ରୀ ଆସିଲା, ଆମେ ସ୍ୱାମୀ ସ୍ତ୍ରୀ ମିଶିକି ସେବା କରିବୁ, ଏତେ ସେବା କରିବୁ ଯେ ବାପା ଅନୁଭବ କରିବ ନାହିଁ ଯେ ମୁଁ ଏକୁଟିଆ ବୋଲି। ଏ କର୍ତ୍ତବ୍ୟ କରି ଚାଲନ୍ତୁ, କିଏ କ'ଣ ନ କରେ, ସିଏ ଯାହା କରିବ ତା ଫଳ ସିଏ ପାଇବ ନା ତାଙ୍କ ଫଳ ଆମ ପଡ଼େ। ଆପଣ ଜାଣିନାହାନ୍ତି କର୍ମଫଳର ସିଦ୍ଧାନ୍ତ ଅନୁସାରେ ସ୍ତ୍ରୀର ମାନେ କର୍ମଫଳ ମଧ୍ୟ ପୁରୁଷ ନେବନି କି ପୁରୁଷର କର୍ମଫଳ ମଧ୍ୟ ସ୍ତ୍ରୀ ନେବନି। ଆପଣ ଜୀବନରେ ଭୁଲ କଲେ ଆପଣ ଦଣ୍ଡ ଆପଣ ପାଇବେ, ଆପଣ ସ୍ୱାମୀ ପାଇବେ, କିନ୍ତୁ ଆମ ଦୁଇ ଜଣଙ୍କ ଦ୍ୱାରା ଜନ୍ମ ହୋଇଥିବା ପୁତ୍ର କନ୍ୟା ମାନେ ଆମର ସମ୍ପତ୍ତି ଅନୁସାରେ ଭାଗ ପାଇପାରନ୍ତି। ଚିନ୍ତନ କରିପାରୁଛନ୍ତି, ଟିକିଏ ଚିନ୍ତନ କରନ୍ତୁ, ଭଲ କାମ କରିବା ପାଇଁ ଚେଷ୍ଟା କରିବାନି। ନରେନ୍ଦ୍ରନାଥ ଯେତେବେଳେ ବିବେକାନନ୍ଦରେ ପରିଣତ ହେଲେ, ଉଦ୍ଦେଶ୍ୟ ଅର୍ଥ ହେଉଛି ଯେତେବେଳେ ରାମକୃଷ୍ଣ ପରମହଂସର ସମସ୍ତଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ସନ୍ନ୍ୟାସ ଦୀକ୍ଷା ନେଇ ଯେତେବେଳେ ସାରା ମଧ୍ୟରେ ବୁଲିଲେ, ଭାରତର ପ୍ରତି କୋଣ କୋଣରେ ବୁଲି ଚେଷ୍ଟା କଲେ, ଜାଣିଲେ ଭାରତର କେଉଁଠି କେଉଁଠି ତ୍ରୁଟି ବିଚ୍ଛିଦ୍ଧ ଅଛି, ଲୋକେ କେଉଁଠି କେଉଁଠି କି ପ୍ରକାର କଷ୍ଟରେ ଅଛନ୍ତି, କେଉଁଠି ଧାର୍ମିକ କଷ୍ଟ,
କେଉଁଠି ଆର୍ଥିକ କଷ୍ଟ, କେଉଁଠି ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସର କଷ୍ଟ, କେଉଁଠି ପରସ୍ପର ସ୍ନେହ ଶ୍ରଦ୍ଧାରେ କଷ୍ଟ, ଏବଂ ପରସ୍ପର ଭିତରେ ମିତ୍ରତାର କଷ୍ଟ। ଏ ମିତ୍ରତା କଷ୍ଟ ବର୍ତ୍ତମାନ ଆପଣ ବି ଭୋଗ କରୁଛନ୍ତି। ଆଜ୍ଞା, ଆମେରିକା କଥା ଗୋଟେ ମିନିଟ୍ରେ ବୁଝି ନେଉଛନ୍ତି, କି ପଡ଼ିଶା ଘର କଥା ଆପଣ ବୁଝିନାହାନ୍ତି। ଆଜ୍ଞା, ପଡ଼ିଶା ଘର ଆଜି ଖାଇଛି ନ ଖାଇଛି, କି ରୋଗରେ ପଡ଼ିଛି, କି ତାକୁ ଯନ୍ତ୍ରଣା ହେଇଛି, ପଚାରିଛନ୍ତି କେବେ? ପଚାରିନାହାନ୍ତି। କିନ୍ତୁ ନେଟ୍ରେ ଆପଣ ଆମେରିକା କଥା, ଇଂଲଣ୍ଡ କଥା, ସବୁ କଥା ଜାଣି ନେଉଛନ୍ତି ଗୋଟେ ମିନିଟ୍ରେ। ତା'ମାନେ ବାହାର ବର୍ତ୍ତମାନ ନିକଟ ହେଇଯାଉଛି, ନିକଟଟା ବର୍ତ୍ତମାନ ଦୂର ହେଇଯାଉଛି, ବୁଝୁଛନ୍ତି ତ? ଇଏ ମନୁଷ୍ୟ ଭିତରେ ଏଇଗୁଡ଼ି କ'ଣ ଦେଖୁଛନ୍ତି? ଏଇ କଥା ବିବେକାନନ୍ଦ ବୁଲି ଗଳିକନ୍ଦି ଭିତରେ ସବୁ କଥାକୁ ଦେଖୁଥିଲେ। ଗଳିକନ୍ଦରେ ଦେଖିଲା ପରେ ସେ ଯେତେବେଳେ ସମସ୍ୟାକୁ ଦେଖିଲେ, ତା'ର ସମାଧାନ କରିବେ ନା? କେବଳ ତ ସମସ୍ୟା ଦେଖିଲେ ହେବନି, ସାଧୁସନ୍ଥମାନେ ସମସ୍ୟା କେବଳ ଦେଖନ୍ତିନି, ପ୍ରତ୍ୟେକ ସମସ୍ୟାର ସମାଧାନ କରିବାର ମାର୍ଗ ବାହାର କରନ୍ତି। ସ୍ୱାମୀ ବିବେକାନନ୍ଦ ଏଇସବୁ କଥାକୁ ଦେଖିଲା ପରେ କ'ଣ ସମାଧାନର ପନ୍ଥା ବାହାର କଲେ? ସ୍ୱାମୀ ବିବେକାନନ୍ଦ ଭାବିଲେ, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଲୋକମାନଙ୍କ ଭିତରେ ଅଛି, କେବଳ ଏଠି ନାହିଁ, ବିଦେଶରେ ଅଛି, ପାଶ୍ଚାତ୍ୟ ଜୀବନ ଜଗତରେ ମଧ୍ୟ ଅଛି, ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ସ୍ୱାଧ୍ୟାୟ କଲେ, ଆରମ୍ଭ କଲେ। ଆପଣ ଜାଣିଛନ୍ତି ସ୍ୱାଧ୍ୟାୟ ମାନେ? ସ୍ୱାଧ୍ୟାୟ ବୁଝିପାରୁଛନ୍ତି ତ? ସ୍ୱାଧ୍ୟାୟ ମାନେ କ'ଣ ବୁଝୁଛନ୍ତି ଆପଣ? ସ୍ୱାଧ୍ୟାୟ ମାନେ ହେଉଛି ସୁନ୍ଦର ସୁନ୍ଦର ଗ୍ରନ୍ଥ ଅଧ୍ୟୟନ କରିବା। ସୁଅଧ୍ୟାୟ ସ୍ୱଅଧ୍ୟାୟ, ବୁଝିପାରୁଛନ୍ତି? ସୁଅଧ୍ୟାୟ ମାନେ ସୁନ୍ଦର ସୁନ୍ଦର ଗ୍ରନ୍ଥ, ମହାତ୍ମା ମହାପୁରୁଷମାନଙ୍କର ଜୀବନୀ, ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ଆରଣ୍ୟକ ଆଦି ସୁନ୍ଦର ସୁନ୍ଦର ଗ୍ରନ୍ଥକୁ ଅଧ୍ୟୟନ କରିବା ହେଲା ସ୍ୱାଧ୍ୟାୟ। ତା'ପରେ ଆଉ ଗୋଟେ ସ୍ୱାଧ୍ୟାୟ ମାନେ ହେଉଛି ସ୍ୱଅଧ୍ୟାୟ, ପ୍ରତିଦିନ ସକାଳେ ସନ୍ଧ୍ୟାରେ ନିଜକୁ ପଢ଼ିବା। ନିଜକୁ ପଢ଼ିବା ମାନେ ସନ୍ଧ୍ୟାବେଳେ ବସିକି ପ୍ରାର୍ଥନା କରିବି, ଆଜି ମୁଁ କାହାକୁ ଗାଳି ଦେଇଛି କି, ଆଜି କାହାକୁ ଖରାପ କଥା କହିଛି କି, କାହା ମନରେ ଦୁଃଖ ଦେଇଛି କି, ଏଗୁଡ଼ାକ ବାରମ୍ବାର ଚିନ୍ତନ କରିବି। ଯଦି ଖରାପ କାମ କରିଛି, ଈଶ୍ୱରଙ୍କ ପାଖରେ କ୍ଷମା ମାଗିବି। ଯଦି ଭଲ କାମ କରିଛି, ଈଶ୍ୱରଙ୍କୁ ଧନ୍ୟବାଦ ଦେବିନି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଏଇ ବିଚାର ମୋତେ ସବୁଦିନେ ଦିଅ, ମୁଁ ଯେମିତି ଭଲ କାମ କରି ଆଗକୁ ଯାଏ। ଏ ହେଉଛି ସ୍ୱାଧ୍ୟାୟ। ଯେ ପ୍ରତିଦିନ ସ୍ୱାଧ୍ୟାୟ କରେ ତା ଜୀବନରେ ତ୍ରୁଟି କମ୍ ହୁଏ। ଯେ ସ୍ୱାଧ୍ୟାୟ କରେ ନା, ତ୍ରୁଟି ସବୁବେଳେ ହେବ, ଏ ତ ସ୍ୱାଭାବିକ କଥା। ତେଣୁ ସ୍ୱାଧ୍ୟାୟ କରିବା ପ୍ରଯତ୍ନ କଲେ, କହିଲେ ମୁଁ ସମସ୍ୟା ଜାଣିଲେ ତା'ର ନିରାକରଣ କେମିତି କରିବି? ସେଥିପାଇଁ କ'ଣ କଲେ, ପାଶ୍ଚାତ୍ୟ ଜଗତରେ, ପ୍ରାଚ୍ୟ ଜଗତରେ, ପ୍ରାଶ୍ଚାତ୍ୟ ଅର୍ଥ ଭାରତରେ ଓ ବିଦେଶରେ ମଧ୍ୟ ଯେଉଁଠିକି ଯାଆନ୍ତି, ସବୁବେଳେ ସେ ଉନ୍ନତ ପାଠାଗାରର ସନ୍ଧାନ ନିଅନ୍ତି। କେଉଁଠି ସେ ଅତ୍ୟନ୍ତ ପୁରାତନ ଗ୍ରନ୍ଥ ଅଛି, ବୈଦିକ ବିଚାର ଗ୍ରନ୍ଥ ଅଛି, ଦର୍ଶନଶାସ୍ତ୍ରର ଗ୍ରନ୍ଥ ଅଛି, ସେ ଗ୍ରନ୍ଥକୁ ଅଧ୍ୟୟନ କରିବାକୁ ଯାଆନ୍ତି। ଅତ୍ୟନ୍ତ ପ୍ରତ୍ୟୁତ୍ପନ୍ନମତି କେବଳ ନୁହନ୍ତି, ମାନେ ପ୍ରଖର ପ୍ରଜ୍ଞା, ପ୍ରଜ୍ଞା ଯାହା ପାଖରେ ପ୍ରଖର ମାତ୍ରାରେ ଅଛି, ସେ କ'ଣ କଲେ, ନିଜର ଜଣେ ବ୍ୟକ୍ତିଗତ ସହାୟକ ନୁହେଁ, ଜଣେ ମିତ୍ର ଦ୍ୱାରା ଗୋଟେ ପାଠାଗାର ରକ୍ଷକକୁ ଉଭୟ ଯାଇ ପ୍ରଥମେ ଅନୁରୋଧ କଲେ, ଆମେ ଏଠି କିଛି ଦିନ ରହିବୁ ଏଇ ଗ୍ରାମର ପ୍ରଚାର ପ୍ରସାର ପାଇଁ, ଏଇ ଅଞ୍ଚଳର ଲୋକମାନଙ୍କ ଭିତରେ ସମସ୍ୟାକୁ ଜାଣିବା ଆଉ ତା'ର ସମାଧାନ କରିବା ପାଇଁ, ବିଭିନ୍ନ ବୈଠକ କରିବା ପାଇଁ ଆମେ ଏଠି ପ୍ରାୟ ମାସେ ଦୁଇ ମାସ କିଛି ଦିନ ରହିବୁ। ମୋର ଗୋଟେ ଅନୁରୋଧ, ଆମେ ଯେତେବେଳେ ଟିକିଏ ସମୟ ପାଇବୁ, ମୁଁ କିଛି ପୁସ୍ତକ ଅଧ୍ୟୟନ କରି ଅନ୍ତତଃପକ୍ଷେ ପୁସ୍ତକସ୍ଥ ଜ୍ଞାନକୁ ନିଜର ଜୀବନରେ ଉତାରିବା ପାଇଁ ମୁଁ ଆପଣଙ୍କଠାରୁ ଗୋଟେ ସହଯୋଗ ଚାହୁଁଛି। ପାଠାଗାର ରକ୍ଷକ କହିଲେ, ଆପଣ କ'ଣ ଚାହୁଁଛନ୍ତି? ନା, ଆପଣଙ୍କ ପୁସ୍ତକ ଟିକିଏ ଦେବେ, ଆମେ ପଢ଼ିକି ପୁଣି ଆପଣଙ୍କୁ ଫେରାଇଦେବୁ। କାରଣ ଆମ ପାଖରେ ପୁସ୍ତକ କିଣିବା ପାଇଁ ଏତେ ପ୍ରଚୁର ଧନ ନଥିଲା, କାହିଁକି ନା ସେ ଭିକ୍ଷାର୍ଥୀ ଜୀବନ ଯାପନ କରୁଥିଲେ। ସନ୍ନ୍ୟାସୀମାନଙ୍କର କାମ କ'ଣ? ପ୍ରତିଦିନ ଭିକ୍ଷା ମାଗିବେ, ପ୍ରତିଦିନ ଜୀବନ ନିର୍ବାହ କରିବେ। ତାଙ୍କ ପାଖରେ କ'ଣ ସମ୍ପତ୍ତି ଅଛି ନା ବାଡ଼ି ଅଛି ନା କ'ଣ? ସେ ତ ଘରଦ୍ୱାର ଛାଡ଼ିକି ଆସିଲେ, କେବଳ ସାରା ଜଗତର କଲ୍ୟାଣ କରିବା ପାଇଁ ଆସିଲେ, ଧନ କେଉଁଠି ଆସିବ? କେବଳ ଜ୍ଞାନ ଅଛି। ପାଠାଗାର ରକ୍ଷକ କହିଲେ, ଠିକ୍ ଅଛି, କିନ୍ତୁ ଆପଣ ନେବେ ଖଣ୍ଡିଏ ବହି, ଫେରେଇଲା ପରେ ଦ୍ୱିତୀୟ ବହି ନେବେ, ଏକାଥରକେ ଆପଣଙ୍କୁ ଯୋଡ଼ିଏ ବହି ମିଳିବନି, ବୁଝିପାରୁଛନ୍ତି ତ? ଖଣ୍ଡିଏ ବହି ନେବେ, ପଢ଼ି ସାରିକି ଦେବେ, ପୁଣି ଦ୍ୱିତୀୟ ବହି ନେବେ, କହିଲା ଏଇଟା ନିଶ୍ଚିତ କଥା ଆଜ୍ଞା। ଏକାଥରେ ଦଶ ଖଣ୍ଡ ବହି ନେଇଯିବେ, ଆମର କ'ଣ ଲାଭ ହେବ? ଆମେ ଖଣ୍ଡିଏ ବହି ନେବୁ, ପଢ଼ିଦେବୁ, ଆପଣଙ୍କୁ ଦେବୁ। ସେଇ ମିତ୍ର ହାତରେ ସବୁଦିନେ ଖଣ୍ଡିଏ ବହି ପଠାନ୍ତି। ଖଣ୍ଡିଏ ବହି ସେ ପଠାଇଲେ, ରାତିରେ ପଢ଼ି ସାରିଲା ପରେ, ଗୋଟେ ରାତିଟା ପାର ହେଲା ପରେ, ଯେମିତି ଦିନ ଦଶଟା ବାଜିବ, ପାଠାଗାର ଯେତେବେଳେ ଖୋଲିବ, ଇଏ କ'ଣ କରନ୍ତି, ତାଙ୍କରି ହାତରେ ସେଇ ବହିଟାକୁ ପଠାଇ ଦେଇ ଫେରି ଗୋଟେ ବହି ନିଅନ୍ତି। ମାନେ କାଲି ଦିନ ଦୁଇଟା ବେଳେ ନେଲେ, ଆଜି ଦିନ ଦଶଟା ବେଳେ ଦେଲେ, କେତେ ଘଣ୍ଟା ହେଲା, ବୁଝିପାରୁଛନ୍ତି ତ? ଏଇ ଅବଧି ଭିତରେ ସେ ବହିଟାକୁ ଫେରାଇ ଦିଅନ୍ତି, ଫେରେ ନୂଆ ବହି ନିଅନ୍ତି। ପାଠାଗାର ରକ୍ଷକ ନୂଆ ବହି ଦେଇଦିଏ, ପୁରୁଣା ବହି ରଖିଦିଏ। ଏମିତି ଚାରି ଛଅ ଦିନ ଗଲା ପରେ ସେ ପାଠାଗାର ରକ୍ଷକ ଭାବିଲା, କହିଲା ଏଇଟା ଇଏ ପାଠ ପଢ଼ୁନାହିଁ ବୋଧେ, ଖାଲି ବହିଟାକୁ ନେଇ ଚିତ୍ର ଦେଖୁଛି ବୋଧେ। କହିଲେ ଦିନ ଦୁଇଟା ତିନିଟା ବେଳେ ନେଉଛି, ତା'ପରେ ଦିନ ଦଶଟା ବେଳେ ବାବା ଦେଇଦେଉଛନ୍ତି, ଇଏ କି ପାଠ ପଢ଼ୁଛନ୍ତି? 300-400 ପୃଷ୍ଠାର ବହି କିଏ କି ବହି ପଢ଼ୁଛନ୍ତି? ମୁଁ ତ କିଛି ଜାଣିପାରୁନି ପଢ଼ିଲା ଭଳିଆ। 300-400 ପୃଷ୍ଠା ବହିଟାକୁ ଇଏ ପଢ଼ିଦେଉଛନ୍ତି ନା ଦୁଇ ଚାରି ଘଣ୍ଟାରେ ପଢ଼ିଦେଉଛନ୍ତି ନା? ସେଠୁ ଦିନେ କ'ଣ କହିଲା, କହିଲା ନା ଏମିତି ବହି ମୁଁ ଦେଇପାରିବିନି, ଆଜି ନେଉଛ, କାଲି ସକାଳେ ଆଣି ଫେରାଇ ଦେଉଛ, ଖାଲି ବହିଟାକୁ ନେଇକି ବୋଧେ ତୁମ ବାବା ବୋଧେ ଖାଲି ଚିତ୍ର ଦେଖୁଛନ୍ତି, ଫଟୋ ଦେଖୁଛନ୍ତି। ଯେତେବେଳେ ଚିନ୍ତନ କଲେ କଲେ ସେଠୁ ତା ପରଦିନ ସ୍ୱାମୀଜୀ କ'ଣ କଲେ ନା, ମିତ୍ର ସହିତ ନିଜେ ପାଠାଗାର ରକ୍ଷକ ପାଖକୁ ଆସିଲେ, ପାଠାଗାରକୁ ଆସିଲେ, ଆସି କହିଲେ, ଆଜ୍ଞା ଆପଣ ଗୋଟିଏ ଦିନ ମୋତେ ପୁସ୍ତକ ଦେଇନାହାନ୍ତି, ମୋ ଭିତରେ ଯନ୍ତ୍ରଣାକୁ ଆପଣ ଲକ୍ଷ୍ୟ କରିନାହାନ୍ତି,
ସ୍ୱାଧ୍ୟାୟ କରୁଥିବା ବ୍ୟକ୍ତି ଗୋଟିଏ ଦିନ ନ ପଢ଼ିଲେ କେତେ କଷ୍ଟ ପାଏ ଯେ ସବୁଦିନେ ପଢ଼େ ସେ ଜାଣେ। ଗୋଟିଏ ଦିନ ନ ଖାଇଲେ ଆପଣଙ୍କୁ କଷ୍ଟ ହୁଏ ନା ନାହିଁ? ଗୋଟିଏ ଦିନ ନ ଶୋଇଲେ ଆପଣଙ୍କୁ କଷ୍ଟ ହୁଏ ନା ନାହିଁ? ଆଜ୍ଞା, କିଛି ଲୋକ ଅଛନ୍ତି ଗୋଟିଏ ଦିନ ପାଟିମୁଣ୍ଡ ନ କଲେ ତାଙ୍କୁ ଭଲ ଲାଗେନି, ଅଛନ୍ତି ନା ସେମିତି ଲୋକ? ଆଜ୍ଞା, ହଁ ନାହାନ୍ତି ନାହିଁ, ଏମିତି ଭଲ ତ ଲାଗିବନି ଆଉ କ'ଣ କରିବେ, ହଜମ ତ ହେବନି ଖାଦ୍ୟ ଆଉ କ'ଣ। ଆରେ ଭାଇ, ଏମିତି ଅଭ୍ୟାସ କରିଛ ନା ନାହିଁ? ଗୋଟେ ଦିନ ନ ଶୋଇଲେ ଭଲ ଲାଗିବନି, ଗୋଟେ ଦିନ ନ ଖାଇଲେ ଭଲ ଲାଗିବନି, ଗୋଟେ ଦିନ କଳିତ କଲେ ଭଲ ଲାଗିବନି, ଗୋଟେ ଦିନ ପର ନିନ୍ଦା ନ କଲେ ଭଲ ଲାଗିବନି, ଗୋଟେ ଦିନ ନ ପଢ଼ିଲେ କେମିତି ଆପଣଙ୍କୁ ଭଲ ଲାଗୁଛି? କିଛି ହେଲେ ପଢ଼ିବା, ରାମଙ୍କ ଚରିତ୍ର, କୃଷ୍ଣଙ୍କ ଚରିତ୍ର, ମାନେ ଦୟାନନ୍ଦଙ୍କ ଚରିତ୍ର, ସମାଜରେ କେତେ ମହାନ ଲୋକମାନଙ୍କର ଚରିତ୍ର ଜମା ହେଇଛି, ଆମେ ତାଙ୍କର ଗ୍ରନ୍ଥ ଟିକେ ପଢ଼ିବା। ପଢ଼ିଲେ କ'ଣ ହେବ, ଆମେ ଯେଉଁଟା ପଢ଼ିବା ଆମ ମସ୍ତିଷ୍କ ରହିବ, ମସ୍ତିଷ୍କ ରହିଲେ ତାର ବିପରୀତ କାମ କରୁଥିଲା ବେଳେ ଆମକୁ ସୁରକ୍ଷା କରିଦେବ ନା ନାହିଁ, ସତର୍କ କରିଦେବ ନା ନାହିଁ? ପଢ଼ିଛେ ସତ୍ୟ କହିବା ପୁଣ୍ୟ, ମିଥ୍ୟା କହିଲା ବେଳେ ମନ ଭିତରେ ଗୋଟେ ଧକ୍କା ଆସିବ, ଆରେ କ'ଣ ମିଛ କହୁଛୁ ତୁ, ନିଜେ ନିଜେ ରକ୍ଷା ହେବ ନା ନାହିଁ? ସ୍ୱାଧ୍ୟାୟ କଲେ ସିନା ରକ୍ଷା ହେବ। ସେଠୁ ଶାସିକି ପହଞ୍ଚିଲେ କହିଲେ ଆପଣ ଜାଣିନାହାନ୍ତି ଆଜ୍ଞା, ଗୋଟାଏ ଦିନ ମୋତେ ଆପଣ ପୁସ୍ତକରୁ ବଞ୍ଚିତ କଲେ କି କଷ୍ଟ ପାଇଛି ସେ କଥା ମୁଁ ଜାଣିଛି ଆଜ୍ଞା। କହିଲେ ମୁଁ ପୁସ୍ତକରେ ବଞ୍ଚିତ କରିବିନି, ଆପଣ ଦିନ ଦୁଇଟା ତିନିଟା ବେଳେ ନେଉଛନ୍ତି, ମୋତେ ଆପଣ ଦିନ ସକାଳୁ ଫେରାଇ ଦେଉଛନ୍ତି, କ'ଣ ଆପଣ 300 ପୃଷ୍ଠା 400 ପୃଷ୍ଠାର ବହିକୁ ଗୋଟେ ରାତିରେ ଆପଣ ପଢ଼ି ଦେଉଛନ୍ତି? ନମ୍ର ଭାବରେ ସନ୍ନ୍ୟାସୀ ସ୍ୱାମୀଜୀ କହିଲେ, କହିଲେ ମହାଶୟ ଆପଣଙ୍କୁ ମୁଁ ସେ ତାହାର ଉତ୍ତର ଦେବାକୁ ବାଧ୍ୟ ନୁହେଁ, କିନ୍ତୁ ଆପଣ ଏଭଳି ସନ୍ଦେହ କରନ୍ତୁ ନାହିଁ। କହିଲେ କେଉଁ ଲୋକ ଆଜ୍ଞା ସନ୍ଦେହ କରିବନି, 200 ପୃଷ୍ଠାର ବହିକୁ ଆପଣ ରାତି ପର୍ଯ୍ୟନ୍ତ ପଢ଼ିଦେଇ ଦେଇଦେଉଛନ୍ତି, ସକାଳୁ ଦେଇଦେଉଛନ୍ତି, ମାନେ ଯେତେବେଳେ କଥାବାର୍ତ୍ତାଟା ସରଳରେ ହଉ ହଁ ବଚସା ଆଡ଼କୁ ଚାଲିଗଲା, ବେଳେବେଳେ ହୁଏ ଟିକେ ସତ କଥା ହଉ ହଁ ଆମକୁ ତ ବଚସା ଆଡ଼କୁ ଚାଲିଯାଏ, କ'ଣ ବୁଝୁଛ ନା, ଗୋଟେ ଗୋଟେ ବଚସା ବେଳେବେଳେ ହୋଇ ଜାଣିଛନ୍ତି ନା, ଆମେ ସ୍ତ୍ରୀ ଭିତରେ ତାଙ୍କୁ କହୁଛନ୍ତି ବସିଛ କାହିଁକି ନା, ଠିଆ ହେଇଥାନ୍ତି ନା କ'ଣ, ଫେରେ ତା ପଛରେ ଠିଆ ହେଇଛ କାହିଁ କ'ଣ ଶୋଇଥାନ୍ତି ନା କ'ଣ, ତା'ପରେ ବଚସା ବା ଯେଉଁ ବାଟେ ତ ଗୋଟେ ପାଟି ହେବ ଆଉ ତାକୁ ଚେଷ୍ଟା କରି ବୁଲେଇ ମଙ୍କେଇ ବୁଲେଇ ମଙ୍କେଇ ହୁଏ ନା ନାହିଁ ଆମ ଘରେ, ବୁଝୁଛ ନା ନାହିଁ? ଆଉ ଗୋଟିଏ କଥାକୁ 10 ଥର କହିବା ଅଭ୍ୟାସ ଆମର ଅଛି, କାହିଁକି କହୁଛନ୍ତି ସେଆକୁ ସେଆକୁ ରେକର୍ଡ଼ ବାଜିଲା ଭଳିଆ କହି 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 ରାଗିଲା ଭଳିଆ ଯେମିତି ଜମା ହୁଏ ନା ଏମିତି ଘର ଭିତରେ। ଆଜ୍ଞା, ତା'ର ଅର୍ଥ କ'ଣ, ଭଲ କଥାଟା ଧୀରେ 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 କଳିତ କର ଆଡ଼ିକି ଚାଲିଯାଏ, ମାନେ ବଚସାରୁ ପାଟି ବଡ଼ ହୋଇଯାଏ, ଆମର ଶବ୍ଦ ବଡ଼ ହୋଇଯାଏ, ଅନ୍ୟ ଦ୍ୱାରା କ'ଣ କରେ ମୁଖମଣ୍ଡଳ ବିକୃତ ହୋଇଯାଏ, ଏସବୁ ଜିନିଷ କାହିଁକି ହୁଏ ନା, ଆମେ ଗୋଟାଏ ଜିନିଷକୁ ଭୁଲି ପାରନ୍ତିନି। ହଉଡ଼େ ହେଇଗଲା, ସେ ପାଠାଗାର ରକ୍ଷକ ଧୀରେ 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 ମାନେ ଉଚ୍ଚ କଥା କହିଲା, ଆହୁରି ସ୍ୱାମୀଜୀ ଗୋଟେ ବିକୃତ ପରିହାସ ଭଳିଆ କଥା କହିଲା, ହଁ ତମ ଭଳିଆ ପଣ୍ଡିତ ଆମେ ଦେଖିଛୁ, ବହୁତ ବାବା ଯିଏ ଦେଖୁଛୁ, ବହିଟାକୁ ନେଉଛ ରାତିରେ ଦେଖୁଛ ସକାଳ ଆଣିକି ଦେଇଦେଉଛ। ଗୋଟେ ସଙ୍ଗେ ସଙ୍ଗେ ସ୍ୱାମୀଜୀ ହାତ ଯୋଡ଼ି କହିଲେ, କହିଲେ ଭାଇ ମୁଁ ଆପଣଙ୍କ ସବୁ କଥାରେ ଏକମତ, ହଁ ଆପଣ ମୋତେ କହୁଛନ୍ତି ମୁଁ ଛଳନା କରିଛି, ମିଥ୍ୟା କହୁଛି, ସବୁ କିଛି କହୁଛି, ମୁଁ ଆପଣଙ୍କ କଥାରେ ଏକମତ। ଆପଣ ଦେଖନ୍ତୁ, ବହୁ ଲୋକ କଳିତ କରାଳ ବେଳେ କେଉଁ ଲୋକଟା ପଛକୁ ହଟିଯାଏ ଜାଣିଛନ୍ତି, ସବଳ ଲୋକ ନା ଦୁର୍ବଳ ଲୋକ, ଦୁଇ ଜଣ କଳିକି ଯା ଲାଗୁଥିବେ, ଆଉ ଜଣ ହଁ ଭାଇ ତୁ ଯାହା କହିଛୁ କହିଛୁ ଭଲ କହିଛୁ, ମୋର ଦରକାର ନାହିଁ, ମୁଁ ଆଉ ତସରା ପାଟିମୁଣ୍ଡ କରିବିନି, ତୁ ଚୁପ୍ ହେଇକି ବସିଲୁ, ତାହେଲେ କିଏ ସେ ଦୁର୍ବଳ ଲୋକ ନା ସବଳ ଲୋକ? ଆଁ ଭୁଲ ବୁଝୁଛନ୍ତି, ସବଳ ଲୋକ ତାର ମଧ୍ୟ ପାଟି କରିବାର ଶକ୍ତି ଅଛି, କିନ୍ତୁ ଆପଣଙ୍କ ଭଳିଆ ଲୋକଙ୍କୁ ହରାଇବାକୁ ସେ ଚାହେଁନି, ସେଥିପାଇଁ ସେ ପଛକୁ ଉଠିଲା, ବୁଝିପାରୁଛନ୍ତି କଥାକୁ? ତାର ମଧ୍ୟ ଶକ୍ତି ଅଛି, କିନ୍ତୁ ସେ ଭାବୁଛି କାହିଁ ଅଯଥା ପାଟିମୁଣ୍ଡ କରି ପିଲାମାନଙ୍କ ଭିତରେ ଗୋଟେ ଖରାପ ସଂସ୍କାର ପ୍ରବେଶ କରିବା, ହଁ ତୁ ଯାହା କହିଛୁ କହିଛୁ ପାଟିରୁ, ଯା ଯାହା ତୋର ଭଲ ମୁଁ ଉଠେନି, କେଉଁ ଲୋକ କହେ ଯାହାର ସବଳ ଅଛି, ଯାହାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ସେ ପଛକୁ ଫେରେ? ଆପଣ ଭାବୁଛନ୍ତି ସେ ବି କହିପାରିନଥାନ୍ତା, ମୁଁ ବି ମଧ୍ୟ ଆପଣଙ୍କ ଦୋଷ କହିପାରିବି, କିନ୍ତୁ ଆପଣଙ୍କ ଦୋଷ ନ କହି ପଛକୁ ଉଠୁଛି କ'ଣ ପାଇଁ, ଆପଣଙ୍କ ଭଳିଆ ଲୋକକୁ ବନ୍ଧୁ ଭାବରେ ହରାଇବାକୁ ମୁଁ ଚାହୁଁନି। ଆପଣଙ୍କ ଭଳିଆ ବନ୍ଧୁଟିଏ ହରାଇଦେଲେ ମୋତେ ବନ୍ଧୁ କେଉଁଠୁ ମିଳିବ? ହୁଏତ କୌଣସି କଥାରେ ମତାନ୍ତର ହୋଇଯାଇଛି, କାଲି ସକାଳେ ପୁଣି ଆପଣ ଭୁଲ ବୁଝିସାରିଲା ପରେ ମୋ ପାଖକୁ ଆସିବେ, କିନ୍ତୁ ପରିସ୍ଥିତି ରଖିଥିଲେ ତ, ଯଦି ଦୁଇ ଜଣ ପାଟିମୁଣ୍ଡ କରିକି ଭାଇ ତୁମ ଘରକୁ ଦିନେ ଆସିବୁନି, ତୁମ ମୁହଁକୁ ଚାହିଁବୁନି, ତୋ ଗଲା ସରିଯିବ, ଆଉ ଦିନେ ବନ୍ଧୁ ପାଇବା? ସ୍ୱାମୀ ବିବେକାନନ୍ଦ ସନ୍ନ୍ୟାସୀ ଥିଲେ, ସନ୍ନ୍ୟାସୀର ଚରିତ୍ର ହେଉଛି ଧୈର୍ଯ୍ୟ, ସାହସ, ଅପୂର୍ବ ସାହସ ତାଙ୍କ ପାଖରେ ଥିଲା। ଇଏ ଗୋଟେ ପାଠାଗାର ରକ୍ଷକ କହୁଛି ତାରି କଥାରେ ବିଚଳିତ ହେବେ? ଆଚ୍ଛା, ଜଣେ ଲୋକ ରାସ୍ତାରେ ଗଲାବେଳେ ଆପଣଙ୍କୁ କହିଲେ ଆପଣଙ୍କ ଭଳିଆ ଖରାପ ଲୋକ କେହି ନାହାନ୍ତି, ଆପଣ ଯେ ସାଙ୍ଗେ ସାଙ୍ଗେ ରାଗିଦେବ ଦୁଇ ଚାପୁଡ଼ ପକାଇଦେବେ, ତାହେଲେ ଖରାପ ଆପଣ ନା ସିଏ, ନିଜେ ଖରାପ ନା ସିଏ ଖରାପ? ସିଏ ତୁମକୁ ଖରାପ ହେଲେ ତୁମେ ସାଙ୍ଗେ ଖରାପ ହେଇଗଲ ନା, ତୁ କ'ଣ ତା ଅଇନାରେ ତୁମ ମୁହଁ ଦେଖୁଛୁ କି ନା, ତା ପରୀକ୍ଷା ସେ ପରୀକ୍ଷକ ମୁଁ ପରୀକ୍ଷା ଦେଉଛି, ସେ କହିବ ଖରାପ ମୁଁ ଖରାପ ହେଇଗଲି କି ମୋର କ'ଣ, ମୁଁ ଭଲ କି ଖରାପ ମୁଁ ଜାଣେ ନା ସିଏ ଜାଣେ? ବହୁତ ଲୋକ ଏଇଭଳି ଉତ୍ତ୍ୟକ୍ତ ଏଇ ସମାଜ ନଷ୍ଟ କରୁଛନ୍ତି, ତେଣୁ ସିଏ କହିଲେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବାକୁ କହୁଛି, ଦୟାକରି ଆପଣ ଏତେ ଜୋର କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ମୁଁ ଆପଣ ମୋତେ ପୁସ୍ତକ 5-10 ଦିନ ଦେଇକି ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି, ଆଉ ଆପଣଙ୍କ ଭଳିଆ ସାହାଯ୍ୟକର୍ତ୍ତାକୁ କ୍ରୋଧାନ୍ୱିତ କରିବା, ଆପଣଙ୍କୁ ଅପମାନିତ କରିବା, କିମ୍ବା ଆପଣଙ୍କ ମନରେ ଦୁଃଖ ଦେବା ମୋର ଏଭଳି କୌଣସି ବିଚାର ନାହିଁ, କିନ୍ତୁ ଗୋଟିଏ କଥା ମୁଁ ଖାଲି ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଶାନ୍ତ ହୁଅନ୍ତୁ। କହିଲେ ହଁ କ'ଣ କରିବ, କହିବାର ଅଛି କୁହନ୍ତୁ, ମୋ ଲୋକ ବିରକ୍ତ ଦେଖିଥିଲେ, କ୍ରୋଧାନ୍ୱିତ ହୋଇଗଲାଣି, ମଣିଷ ଯେତେବେଳେ କ୍ରୋଧାନ୍ୱିତ ହୋଇଯାଏ ତା'ର ସିରା ପ୍ରଶିରା ଆଉ କାମ କରେ ନା, ବୁଝେ ନା, ବୁଦ୍ଧି ତ ଦୁର୍ବୁଦ୍ଧି ହୋଇଯାଏ, ସେତେବେଳେ ସେ ଦେଖିବ ଯାହାକୁ କିଣିକି ଆଣିଥିବ ଘରୁ ସିଏ ଆଉ କଚାଡ଼ି ଭାଙ୍ଗେ ଆଉ ନା, କ'ଣ ନିଜେ କିଣିକି ଆଣିଥିଲା ନା କିଏ ଭାଙ୍ଗିଥିଲା, ଭାଙ୍ଗିଦେଲା ପରେ ପୁଣି କିଣିକି ଆଣିବ କିଏ, ଦୁର୍ବୁଦ୍ଧି ତ ଆଉ କ'ଣ କରିବ ଆଉ।
କ'ଣ ବୁଝୁଛନ୍ତି? ଦୁର୍ବୁଦ୍ଧିରେ ବେଳେ ପଡ଼ିଯାଏ। ସେଠୁ ସେ ଲୋକଟି ରାଗିଗଲା, ହଁ କ'ଣ କହିବାର ଅଛି କୁହ, ବହୁତ କଥା ବୁଝିଲାଣି ତୁମକୁ କହିସାରିଲା ପରେ, ବର୍ତ୍ତମାନ କ'ଣ ଆଉ କଥା ଅଛି, ସବୁ କଥା ତ ସରିଗଲାଣି, କ'ଣ ଅଛି କଥାରୁ? କହିଲେ ଆପଣ ଟିକିଏ ଶାନ୍ତ ହୁଅନ୍ତୁ, ମୁଁ ଗୋଟେ କଥା ପଚାରୁଛି। କହିଲେ ଆଜ୍ଞା, ଆପଣ ଭାବୁଛନ୍ତି ମୁଁ ବହିଟାକୁ ନେଉଛି, ନେଇକି ରାତିରେ ବୋଧେ ରଖୁଛି, ଖାଲି ପୃଷ୍ଠାଟାକୁ ଓଲଟଉଛି, ଚିତ୍ର ବିଚିତ୍ର ଦେଖୁଛି, କ'ଣ ଗୋଟେ କରିଦେଉଛି। ଆପଣ ଏଇ ବହିଟିକି ରଖନ୍ତୁ, ଯେଉଁ ବହିଟିକି ନେଇଥିଲେ ଦୁଇ ତିନି ଦିନ ପୂର୍ବରୁ ଫେରାଇ ଦେଇଥିଲେ, ସେ ବହିଟିକି ଧରେଇଲେ। କହିଲେ ଆଜ୍ଞା, ମୁଁ ଆପଣଙ୍କ ସମ୍ମୁଖ ଚେୟାରରେ ବସୁଛି, ଆପଣ ମୋତେ ସେଇ ବହିରୁ କୌଣସି ପ୍ରସଙ୍ଗ ପଚାରନ୍ତୁ, ଯେକୌଣସି ପ୍ରସଙ୍ଗ ଆପଣଙ୍କୁ ଦରକାର ପଚାରନ୍ତୁ। ସେଠୁ କହିଲେ, କ'ଣ ମୁଁ ଯେଉଁଠି ପ୍ରସଙ୍ଗ ପଚାରିବି 400 ପୃଷ୍ଠାରୁ ତୁମେ କହିଦେବ? କହିଲେ ଆଜ୍ଞା, ଆପଣ ପଚାରନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ 400 ଯେ ମୁଖସ୍ଥ କରିଛି ତା ନୁହେଁ, ବେଳେବେଳେ ମନୁଷ୍ୟ ଉଦ୍ଧତା ବି ପ୍ରକାଶ କଲାବେଳେ ଭାବେ ନାହିଁ ଯେ ମୁଁ ଯାହାକୁ ଯାହା କହୁଛି ସେ ଲୋକ ମୋତେ ସେଇ କଥା କହିଲେ ମୋତେ କେତେ କଷ୍ଟ ହେବ, ବୁଝିପାରନ୍ତୁ? ଯଦି ତାକୁ ଟିକିଏ ଖାଲି ବଦଳେଇ ଦେବେ, ସିଏ ମୁଁ ତାକୁ ସେ କଥା କହିଲା ବେଳକୁ କଷ୍ଟ ହେଉଛି, ସିଏ ମୋତେ କହିଲେ କେମିତି ଲାଗନ୍ତି, ପ୍ରଧାନ୍ୟ ଦେଉନି। ବିବେକାନନ୍ଦ କହିଲେ, ସିଏ ତ ବୁଝିପାରୁନି, ମୁଁ ତା ବୋଲି କ'ଣ ଅବୁଝା ହେବି କି? ସେ କହିଲେ, ନାଇଁ ମୁଁ ଆପଣଙ୍କ ସମ୍ମୁଖ ଚେୟାରରେ ବସୁଛି, ଆପଣ ମୋତେ ପଚାରନ୍ତୁ। ଇଏ ତ କ୍ରୋଧାନ୍ୱିତ ଅବସ୍ଥାରେ ସେ ପାଠାଗାର ରକ୍ଷକ ସେଠୁ ବହିଟାକୁ ଖୋଲିଦେଲା, କେଉଁ ପୃଷ୍ଠା ଖୋଲିଲା ସିଏ ଜାଣେ, ପଚାରିଦେଲା ପ୍ରଶ୍ନଟେ। କହିଲେ ଆଜ୍ଞା, ଏଇ ବହି ଭିତରେ ଥିବା ବେଦାନ୍ତ ଦର୍ଶନରେ ଏଇ ଯେଉଁ ସୂତ୍ର ଲେଖା ହେଇଛି, ସୂତ୍ରର ବ୍ୟାଖ୍ୟା ଆପଣ କରନ୍ତୁ। ଯେତେବେଳେ ସୂତ୍ରର ବ୍ୟାଖ୍ୟା କରିବାକୁ କହିଲା, ସଙ୍ଗେ ସଙ୍ଗେ ସ୍ୱାମୀଜୀ ଉତ୍ତର ଦେଇଦେଲେ, ପୁଣି 300 ପୃଷ୍ଠାରେ ପଚାରିଲା, ପୁଣି ଉତ୍ତର ଦେଲେ। ଯେତେବେଳେ ଅନ୍ୟ ଗୋଟେ ବହି କେଡ଼ି ଆଣି 25 ପୃଷ୍ଠାରେ ପଚାରିଲେ, ସ୍ୱାମୀଜୀ ଉତ୍ତର ଦେଲେ। ଧୀରେ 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 କ୍ରୋଧ ତାଙ୍କର ଯେଉଁ ଶୀର୍ଷକୁ ଯାଇଥିଲା, ବର୍ତ୍ତମାନ କ'ଣ ହେଲା, ବୁଝିପାରିଲେଣି ଯେ ମୁଁ କି ଭୁଲ କରୁଛି, ମୁଁ କେଉଁ ଲୋକଙ୍କ ପାଖରେ ଯୁକ୍ତି କରୁଛି। ଯେଉଁ ଲୋକ ଏତେ ପ୍ରତ୍ୟୁତ୍ପନ୍ନମତି, ସ୍ମରଣ ଶକ୍ତି ଯାହାର ଏତେ ପ୍ରଖର, 300 ପୃଷ୍ଠାର ବହିକୁ ଗୋଟାଏ ରାତିରେ ପଢ଼ି ସାରିଲା ପରେ ମଧ୍ୟ ପୃଷ୍ଠାରେ ଥିବା ପାଠକୁ ମଧ୍ୟ ଯଥାରୀତି ସେ ଉପସ୍ଥାପନ କରିପାରୁଛି, ତା'ର ପ୍ରଖର ସ୍ମରଣ ଶକ୍ତି କେତେ ପ୍ରଖର। ନମ୍ର ଭାବରେ ତଳକୁ ମୁହଁ ଉଠିବା ଭଳି କ୍ଷମତା ନାହିଁ। ମନୁଷ୍ୟ ଯେତେବେଳେ ନିଜର ଭୁଲ ବୁଦ୍ଧି, ସେତେବେଳେ ସେ ଉପରକୁ ମୁହଁ କରେ ନା ତଳକୁ ମୁହଁ କରେ? ମନୁଷ୍ୟ ପଶୁମାନଙ୍କୁ ତଳ ମୁହାଁ କରିଛନ୍ତି, କେବଳ ମଣିଷକୁ ଉପର ମୁହାଁ କରିଛନ୍ତି। ସବୁ ପଶୁମାନଙ୍କର ମୁହଁ ତଳ, ବୁଝୁଛନ୍ତି ତ, କେବଳ ମଣିଷର ମୁହଁ ଉପର। କାହିଁକିନା ମନୁଷ୍ୟ ଭଲ କାମ କରିବ ଉପରକୁ ମୁହଁ କରିଯିବ, ଭୁଲ କାମ କଲେ ତଳକୁ ମୁହଁ କରିବ। ସେତେବେଳେ ପାଠାଗାର ବୁଝିଗଲାଣି, ପାଠାଗାର ରକ୍ଷକ ବୁଝିଗଲାଣି ମୁଁ ଭୁଲ କାମ କରିଛି। କାରଣ ନାୟକ ମୋର ଗୋଟେ ଭୁଲ ଧାରଣା ଥିଲା ଯେ ଆପଣ କେବଳ ବହିଟାକୁ ନେଉଛନ୍ତି, ଚିତ୍ର ଦେଖୁଛନ୍ତି, ଦେଉଛନ୍ତି, କିନ୍ତୁ ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ବୁଝିପାରିଲି। ଆପଣଙ୍କ ସ୍ମରଣ ଶକ୍ତି ଏତେ ପ୍ରଖର, ଆପଣ ବିଶାଳ ବହିର ମଧ୍ୟ ପୃଷ୍ଠା ସମ୍ବନ୍ଧରେ କିଛି ଜ୍ଞାନକୁ ଅର୍ଜନ କରିଛନ୍ତି ଏବଂ ତା'ର ଉତ୍ତର ଦେଇପାରୁଛନ୍ତି। ମୋର କହିବାର କଥା ବନ୍ଧୁ, ନିଜର ସ୍ମରଣ ଶକ୍ତି ଏତେ ପ୍ରଖର କରନ୍ତୁ, ଶୁଣିଥିବା କଥାକୁ ମନେ ରଖନ୍ତୁ, ଜୀବନର ପ୍ରତ୍ୟେକ ହିତକାରୀ କଥାକୁ ଏତେ ମନେ ରଖନ୍ତୁ ଯେ ଅହିତ କର୍ମ, ଭୁଲ କର୍ମ କରୁଥିଲା ବେଳେ ସେଇ ଯେଉଁ ଭଲ କଥାଗୁଡ଼ିକ ଆପଣଙ୍କ ସ୍ମରଣକୁ ଆସି ଆପଣ ଜୀବନକୁ ମାର୍ଜିତ କରିବ, ଶୃଙ୍ଖଳିତ କରିବ, ମନୁଷ୍ୟ ଜୀବନକୁ ସଫଳ କରିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ୱାଣୀ ସମ୍ପର୍କରେ ଚିନ୍ତନ କରିବା। ସ୍ମରଣ ଶକ୍ତି ପ୍ରଖର କରନ୍ତୁ, ଭଲ କଥା ମନେ ରଖନ୍ତୁ, ଜୀବନରେ ଭୁଲ କରୁଥିଲା ବେଳେ ସେଇ କଥା ମନେ ପକାଇ ଭୁଲ ବାଟରୁ ଯାଇ ଭଲ ମାର୍ଗକୁ ଆସନ୍ତୁ, ଦେଖିବେ ଜୀବନ ସଫଳ ହୋଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।